କେମିତି ମମିତା ମେହେର ନ୍ୟାୟ ପାଇବ ଏବଂ ମମିତା ମେହେର ହତ୍ୟାକାଣ୍ଡରେ ପଛରେ ଥିବା ଯେଉଁ ନାୟକ ଯେଉଁମାନେ ହତ୍ୟାକାରୀ ଯେଉଁ ମନ୍ତ୍ରୀମାନେ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି କେବେ ସେମାନେ ବହିଷ୍କାର ହେଇ ଗିରଫ ହେବେ କେମିତି ମମିତା ମେହେରକୁ ନ୍ୟାୟ ପାଇବେ ପ୍ରତ୍ୟେକ ଦିନରୁ ଆଜି ମଧ୍ୟ ଆନ୍ଦୋଳନ କରୁଛୁ ଆଉ ସଂଗ୍ରାମ ଜାରି ରଖିଛୁ ଯେହେତୁ ନବୀନ ବାବୁ ନୀରବ ନବୀନ ବାବୁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ତାଙ୍କୁ ନିଦ୍ର ଭାଙ୍ଗିକି ବିଧାନସଭା ବିଷୟରେ ଜବାବ ମାଗିକି ଆସିଛୁ କେବେ ଆପଣ ମମିତା ମେହେରକୁ ନ୍ୟାୟ ଦେବେ କେବେ ମହିଳାମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା କରିବେ କେବେ ହତ୍ୟାକାରୀ ମନ୍ତ୍ରୀକୁ ବହିଷ୍କାର କରି ଗିରଫ କରିବେ ଆଜି ଜବାବ ମାଗିକି ଯିବୁ।